ଏଠି ସରକାରଙ୍କର ଯୋଗାଣ ବିଭାଗ ମନ୍ତ୍ରୀ ଯିଏ ଅଛନ୍ତି, ଯାହାକୁ ବେଳେବେଳେ କିଛି ସାଧାରଣ ଲୋକ କହୁଛନ୍ତି ଆଳୁ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ, ସେ ନା ଆଳୁର ସମସ୍ୟା ସମାଧାନ କରିପାରିଲେ ଦୀର୍ଘ 3 ମାସ ହେଲା। ଏବେ ଚାଉଳ ରେସନ କାର୍ଡ ଯୋଉ 3 ମାସ ହେଲା ଲୋକଙ୍କୁ ନ ଯୋଗାଇବା ଦ୍ୱାରା ଆଜି ଗୋଟେ ଓଡ଼ିଶା ଲଜ୍ଜିତ ହଉଛି ଆମ୍ବ ଠାକୁଆର ଯାଉ ଖାଇକି। ଆଉ ଇଏ ହଉଛି 80 ମସିହା 90 ମସିହାରେ ଗଣମାଧ୍ୟମରେ ଚର୍ଚ୍ଚିତ ଖବର ଥିଲା ଯେ ଓଡ଼ିଆ ଲୋକମାନେ ଭୋକର ଭୂଗୋଳ କହୁଥିବା କଳାହାଣ୍ଡି ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା, କନ୍ଧମାଳ ଜିଲ୍ଲା, କୋରାପୁଟ ଜିଲ୍ଲା, ସେଠିକାର ଖବର ଆସୁଥିଲା ଗଣମାଧ୍ୟମରେ ଯେ ସେଠାରେ ଆମ୍ବ ଟାକୁଆ କୋଇଲିକି ଗୁଣ୍ଡ କରିକି ଯାଉ ଖାଉଥିଲେ। କିନ୍ତୁ ଏଇ ଯୋଉ 2024 ମସିହାରେ ନିରନ୍ତର ଭାବରେ ନବୀନ ପଟ୍ଟନାୟକ ସରକାର ଯୋଉ 24 ବର୍ଷ ହେଲା ସରକାର ଥିଲେ, ଟଙ୍କିକିଆ ଚାଉଳ ଯୋଉ ଖାଦ୍ୟ ସୁରକ୍ଷା ଆଇନରେ ଇମ୍ପ୍ଲିମେଣ୍ଟ କଲେ, ସବୁ ଲୋକଙ୍କୁ ସୁରୁଖୁରୁରେ ଟଙ୍କିକିଆ ଚାଉଳ ମିଳିଲା ପରେ ଆଉ ଏ ଖବର ବୋଧ ହୁଏ ଗଣମାଧ୍ୟମରେ ଚର୍ଚ୍ଚିତ ହୋଇନଥିଲା, ସାଧାରଣ ଲୋକଙ୍କ ପାଖରେ ଖବର ପହଞ୍ଚୁଥିଲା। ଯୋଗାଣ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ସେ ବୟାନବାଜି ଦେବାରେ ଭଲ ଅଛନ୍ତି, ସବୁବେଳେ ଖାଲି ବୟାନବାଜି କରୁଛନ୍ତି। ସେ ଗୋଟେ କହିଲେ ଆଳୁର ଯେତେବେଳେ ସମସ୍ୟା ଆସିଲା, ସେ କହିଲେ ଯେ ଆଳୁ ଆମେ ନାଫେଡ ମାଧ୍ୟମରେ ଦେବୁ 20 ଟଙ୍କାରେ, ଆଳୁ ଏବେ ମିଳୁଛି 20 ଟଙ୍କାରେ। ଏବଂ ସେ ଯେତେବେଳେ ଆଇଗଣିଆ ଆଳୁ ଗୋଦାମକୁ ନିଜେ ବୁଲିକି ତଦାରଖ କଲେ, କହିଲେ ମୁଁ ନିଜେ କିଣିଛି ଆଳୁ 20 ଟଙ୍କାରେ। ଆଉ ତମ ମନ୍ତ୍ରୀ ଲୋକ ତମକୁ ଲୋକ 20 ଟଙ୍କାରେ ଦେଇଦବ, ସେ ବେପାରୀ ଦେଇଦବ, ସାଧାରଣ ଖାଉଟିକି ଦବ, ସାଧାରଣ ଓଡ଼ିଆ ଲୋକଙ୍କୁ ଦବ, ସାଧାରଣ ଲୋକ, ସାଧାରଣ ଯୋଉ ଲୋକଟି ପରିବାର ରଖିଛି ଯାଇକି କିଣିଦବ 20 ଟଙ୍କାରେ ମିଳୁଛି କି? ଏ କଥା ହଉଛି ବୟାନବାଜି ଅପେକ୍ଷା ଯଦି ସାଧାରଣ ଲୋକଙ୍କର ଖାଦ୍ୟ ସୁରକ୍ଷା ଆଇନ କି ଲୋକଙ୍କ ଚାଉଳ ଯୋଗାଇ ଦିଆଯାଇଥାନ୍ତା, ଆଜି ଏ ଖବର ଆସିନଥାନ୍ତା। ଆମ୍ବ ଟାକୁଆ ଯାଉ ଖାଇକି ଓଡ଼ିଆ ଲୋକମାନେ ମରୁଛନ୍ତି, ଓଡ଼ିଶାର ଲୋକମାନେ ମରୁଛନ୍ତି। ଏବଂ କୋଉ ଲୋକ ମରୁଛି? ଆଦିବାସୀ ଲୋକ। ରାଜ୍ୟରେ ଆଦିବାସୀ ହଉଛନ୍ତି ମୁଖ୍ୟମନ୍ତ୍ରୀ, ସାରା ଭାରତରେ ଯିଏ ଆଦିବାସୀ ମନ୍ତ୍ରୀ ଅଛନ୍ତି ସିଏ ହଉଛନ୍ତି ଓଡ଼ିଶାର ଲୋକ, ସେ ବି ଆଦିବାସୀ, ରାଷ୍ଟ୍ରପତି ବି ଆଦିବାସୀ। ଏ ଭିତରେ ଯଦି ଆଦିବାସୀ ଲୋକ ଖାଦ୍ୟ ଅଭାବରେ ମୃତ୍ୟୁ କରିବ, ମୃତ୍ୟୁ ମୁଖରେ ପଡୁଛି କି ମୃତ୍ୟୁ ଯାଉଛି, ତାହେଲେ ଓଡ଼ିଶା ଲଜ୍ଜିତ ହଉଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯୋଗାଣ ବିଭାଗର ମନ୍ତ୍ରୀ ସୁରୁଖୁରୁରେ କେମିତି ଲୋକଙ୍କୁ ଚାଉଳ ମିଳିବ ତା ବ୍ୟବସ୍ଥା କରନ୍ତୁ। ଏବଂ ଆଉ ଗୋଟେ ଲଜ୍ଜାକର ମନ୍ତବ୍ୟ ଦଉଛନ୍ତି, ହାସ୍ୟାସ୍ପଦ ମନ୍ତବ୍ୟ ଯେ ସେମାନେ ସେଇଆ ଖାଉଥିଲେ, ଏ ଛତୁ ଖାଉଥିଲେ, କାଇ ପୋକ ଖାଉଛନ୍ତି କେତେ ଲୋକ, ଝରି ପୋକ କେତେ ଖାଉଛନ୍ତି। ଏମିତି ଏଇ ଆଧୁନିକ ଯୁଗରେ ଏଇଭଳିଆ ମନ୍ତବ୍ୟ ଦେବା ଯେ ସେମାନେ ଖାଉଥିଲେ? କିଏ କହିଥିଲେ? ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ କାଲି କହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି 2 ଦିନ ତଳେ ଯେ ଆମ୍ବ ଟାକୁଆ ଯାଉକୁ ସେମାନେ ଖାଆନ୍ତି, ପାରମ୍ପରିକ ଖାଦ୍ୟ ହେଲା। ତେଣୁ ଏ କଥାରୁ କ୍ଷାନ୍ତ ରହନ୍ତୁ। ଯୁଗ ଉପଯୋଗୀ ଏବଂ କଥା ଉପରେ ଯୋଉ ଆଧୁନିକ ଯୁଗରେ ଯୋଉ ଖାଦ୍ୟରେ ଲୋକମାନେ ଆଉ ଯାଉ ଖାଇବାର ଯୋଉ ଖବର ଆସୁନଥିଲା, ତାକୁ କେମିତି ବନ୍ଦ କରାଯାଉ ଏବଂ ଚାଉଳ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚୁ। ଯୋଉ ଚାଉଳ ମିଳିନି ରାସନ କାର୍ଡ ଯୋଉ ଚାଉଳ କିଛି ସ୍ଥାନରେ ମାନେ ଅଧା କାଟିକି ରଖିଛନ୍ତି ଗହମ ମିଳିବା ପାଇଁ। ଗହମ କେୱାଇସି ଫିଙ୍ଗର ପ୍ରିଣ୍ଟ ଏବଂ ନାନା ପ୍ରକାର ଆଢୁଆଳରେ କିଏ ଯଦି ବେନାମୀ ଚାଉଳ ନଉଥିଲା, ଗହମ ନଉଥିଲା କିମ୍ବା ଯୋଗାଣ ବିଭାଗରୁ ଠକିକି ନଉଥିଲା, ତାକୁ ବାଦ ପଡ଼ିବା ଆଳରେ ଲୋକ ମୃତ୍ୟୁ ମୁଖରେ ପଡ଼ିବାର ଆବଶ୍ୟକତା ନାହିଁ, କୌଣସି ଲୋକ ମରିବାର ଆବଶ୍ୟକତା ନାହିଁ। ତେଣୁ ତାକୁ ସୁବ୍ୟବସ୍ଥା ଢଙ୍ଗରେ ଲୋକଙ୍କୁ ଚାଉଳ ଯୋଗାନ୍ତୁ ଏବଂ ଗହମ ଯୋଉ ଆଣିବା ପାଇଁ ଯୋଜନା କରିଛନ୍ତି, ସେ ନିଜେ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ ନିଜେ 2 ଦିନ ତଳେ ମଙ୍ଗି ମାନିଛନ୍ତି ନିଜେ ଗଣମାଧ୍ୟମରେ ଯେ 10 ବର୍ଷ ହେଲା କେନ୍ଦ୍ର ଆମର ପ୍ରାପ୍ୟ ଦଉନଥିଲା। ଏ ବାଇଟା ଆପଣ ଦେଖନ୍ତୁ, ଶୁଣନ୍ତୁ, ପ୍ରତ୍ୟେକ ଗଣମାଧ୍ୟମରେ କହିଛନ୍ତି ଆମର ଯୋଉ ପ୍ରାପ୍ୟ ପାଇବାର ଥିଲା ସେ ପ୍ରାପ୍ୟ 10 ବର୍ଷ ହେଲା ସରକାର ଦଉନଥିଲେ କେନ୍ଦ୍ର ସରକାର। ତେଣୁକରି ଯାହା ଯାହା ଅଛି ଲୋକଙ୍କ ପାଖରେ ଖାଦ୍ୟ ସୁରକ୍ଷା ଆଇନ ଯୋଉ କଡ଼ାକଡ଼ି ହେଇଥିଲା ଏବଂ ଲୋକର ଗୋଟେ ଖାଦ୍ୟର ଯୋଉ ଆବଶ୍ୟକତା ଅଛି ତାକୁ ସୁବ୍ୟବସ୍ଥା ଢଙ୍ଗରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚାନ୍ତୁ।